ସାଧୁମୟ ଖଣ୍ଡଗିରି ଜଳୁଛି ଅଖଣ୍ଡ ଧ୍ୱନି, ଘଣ୍ଟ ଘଣ୍ଟା ବେଦ ମନ୍ତ୍ରରେ ପ୍ରକମ୍ପିତ ସାରା ପରିବେଶ, ପବିତ୍ର ମାଘ ସପ୍ତମୀଠାରୁ ଆରମ୍ଭ ହୋଇଥିବା ଖଣ୍ଡଗିରି କୁମ୍ଭମେଳା ପଞ୍ଚମ ଦିନରେ ପହଞ୍ଚିଛି। ଲୋକଙ୍କ ଗହଳି ଚହଳିରେ ମେଳା ଲୋକାରଣ୍ୟ ହେଉଥିବା ବେଳେ ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାହାଡ଼ ପାଦଦେଶ। ସାଧୁସନ୍ଥମାନେ ଦିନବେଳା ଯଜ୍ଞକୁଣ୍ଡରେ ବିଶ୍ୱ କଲ୍ୟାଣ ପାଇଁ ଆହୁତି ଦେଉଥିବା ବେଳେ ସଞ୍ଜ ନଈ ଆସିବା ମାତ୍ରେ ସାରା ପାହାଡ଼ରେ ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଜମୁଛି ଭଜନ କୀର୍ତ୍ତନ। ଏ ଭିତରେ ଖଣ୍ଡଗିରି ପାହାଡ଼ ଦେବସଭା ନିକଟ ବଟବୃକ୍ଷ ତଳେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ସାଧୁସନ୍ଥମାନେ ଶୁଖିଲା ଲଙ୍କାକୁ ଆହୁତି ଭାବେ ଦେଇ ଯଜ୍ଞ କରୁଛନ୍ତି। ଏଠି ନା ହେଉଛି କାଶ ନା ଛିଙ୍କ, କୌଣସି ପ୍ରକାରର ପାରିପାର୍ଶ୍ୱିକ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ, ଯାହା ଲୋକଙ୍କୁ ଏଠାକୁ ଆସିବାକୁ ଅଧିକ ଆକର୍ଷିତ କରୁଛି। ବହୁତ ଆଡ଼େ ବୁଲାବୁଲି କରିଛି, ହେଲେ ଏଭଳି ଅପୂର୍ବ ଲୀଳା ମୁଁ କେଉଁଠି କେବେ ଦେଖିନି। ଏଠି ପ୍ରଭୁଙ୍କର ମାନେ ବହୁତ କିଛି ତାଙ୍କର କୃପା ଦୈବ ଶକ୍ତି ଅଛି, ଯାହାକି ଲଙ୍କା ଯଜ୍ଞ ହେଲେ ମଧ୍ୟ ଲଙ୍କାର ଗ୍ୟାସ ଆସିଲାନି କି କାହାରି ଭିତରେ ଛିଙ୍କ କିଛି ବି ହେଇନାହିଁ। ଏଇଟା ଗୋଟେ ଚମତ୍କାର ଲୀଳା ପ୍ରଭୁଙ୍କର। ଆମ ଉତ୍କଳର ପୁଣ୍ୟ ପବିତ୍ର ଧର୍ମକ୍ଷେତ୍ର ଖଣ୍ଡଗିରି ଦେବସଭା ଦେବବଟ ସ୍ଥଳରେ ମାଘ ସପ୍ତମୀଠାରୁ ଆଜି ପର୍ଯ୍ୟନ୍ତ ଜଗତ କଲ୍ୟାଣ ପାଇଁ ଗୋଘୃତରେ ଯଜ୍ଞ ଚାଲିଥିଲା, ଯେ ସମସ୍ତଙ୍କ ମନରୁ କିପରି ହିଂସା କ୍ରୋଧ ଦୂରେଇ ଯାଉ, ସମସ୍ତେ ଶାନ୍ତି ସହବାସରେ ସ୍ଥାପନ କରନ୍ତୁ, ତତ୍ସହିତ ଜଗତର କଲ୍ୟାଣ ହେଉ, ଏହି ଲଙ୍କା ହେଉଛି ମହାଯଜ୍ଞର ମୂଳ ଲକ୍ଷ୍ୟ। ଗୋଟିଏ ପଟେ ସାଧୁସନ୍ଥଙ୍କ ଗହଳି, ଅନ୍ୟପଟେ ଜମୁଛି ଯାତ୍ରା ମହାକୁମ୍ଭ। ଦମଦାର ସଂଳାପ ସହ ନାଚ ଗୀତର ଧୂନରେ ଦୁଲୁକୁଛି ଯାତ୍ରା ମଞ୍ଚ। ଏଥର ଯାତ୍ରା ମହାକୁମ୍ଭରେ ମୋଟ 6 ଅନୁଷ୍ଠାନକୁ ନାଟକ ପରିବେଷଣ କରିବାକୁ ପ୍ରଶାସନ ଅନୁମତି ଦେଇଥିବା ବେଳେ ରବିବାରଠୁ 5 ପେଣ୍ଡାଲରେ ଯାତ୍ରା ପରିବେଷଣ ହେଉଛି। ଗୌରୀ ଗଣନାଟ୍ୟ ପକ୍ଷରୁ ପରିବେଷିତ ହୋଇଛି ରାଣୀ ପଣ୍ଡାଙ୍କ ଜୀବନର ବାସ୍ତବ ଘଟଣାକୁ ନେଇ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ଯାହାକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ଯେଉଁ ଖଣ୍ଡଗିରି ରାଣୀ ପଣ୍ଡାଙ୍କୁ ବ୍ୟାନ୍ ହୋଇଥିଲା ସେଇ ଖଣ୍ଡଗିରିରେ, ସେଇ ଖଣ୍ଡଗିରିକୁ ନେଇ ଟାଇଟେଲ୍ ବନା ହେଇଛି ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ସମସ୍ତଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ପ୍ରତି ରହିଛି। ଆଜି ସମସ୍ତେ ଆସୁଛନ୍ତି ନାଟକ ଦେଖିବା ପାଇଁ ଏବଂ ମୋ ଅଭିନୟ ଦେଖିବା ପାଇଁ, ବହୁତ ଖୁସି ଅଛି। ମୁଁ ନିହାତି ଭାବରେ ଆଶା ରଖିବି ସମସ୍ତଙ୍କୁ ଏ ନାଟକଟି ଭଲ ଲାଗିବ, ହୃଦୟକୁ ଛୁଇଁବ। ଆମେ ତ 3 ମେଳା କରିକି ଆସିଲୁ, ପ୍ରତ୍ୟେକ ମେଳାରେ ଏଇ ରାଣୀ ପଣ୍ଡା ନାଟକ କଣ୍ଟିନ୍ୟୁ କରିଚାଲୁଛୁ। ମୋର ଆଶା ଯାହା ଖଣ୍ଡଗିରି ମେଳାରେ କ୍ରମାନ୍ୱୟରେ ଗୌରୀ ଗଣନାଟ୍ୟ ଲୋକ ବଢୁଛନ୍ତି, 6 ସାରି ଏ ନାଟକ ମୁଁ କରିବି ଏବଂ ଏଠି ମଧ୍ୟ ମୁଁ ସକ୍ସେସଫୁଲ ହେବି। ଆଧ୍ୟାତ୍ମିକ ପରିବେଶ ସହ ଆଧୁନିକତାର ସମିଶ୍ରଣରେ ଖଣ୍ଡଗିରି ପାଦଦେଶ ପ୍ରକମ୍ପିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।